କୃଷି ଆଇନ ଓ ବିଦ୍ୟୁତ୍ ଆଇନର ପ୍ରତ୍ୟାହାର ଦାବିରେ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଆଜି 10 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି କ୍ରମରେ ଭଦ୍ରକରେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଇଥିଲା, ଯାହାର ପ୍ରଭାବ ଜିଲ୍ଲାରେ ପରିଲକ୍ଷିତ ହେବା ସହ ଭଦ୍ରକ ଜିଲ୍ଲାର ସମସ୍ତ ଦୋକାନ ବଜାର, ବ୍ୟାଙ୍କ, ବ୍ୟବସାୟ ଅନୁଷ୍ଠାନ ବନ୍ଦ କରାଯାଇଥିଲା। ଜିଲ୍ଲାର ବିଭିନ୍ନ କୃଷକ ଓ ଶ୍ରମିକ ସଂଗଠନ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରିଛନ୍ତି। ଆପଣମାନେ ଜାଣିଥିବେ ଭାରତବର୍ଷର କେନ୍ଦ୍ରର ଯେଉଁ ଫାସିଷ୍ଟ ସରକାର, ଶ୍ରମିକ ହତ୍ୟାକାରୀ ସରକାର, ଯେଉଁ ନରେନ୍ଦ୍ର ମୋଦି ସରକାର ଅଛନ୍ତି, 2014ରେ କ୍ଷମତାକୁ ଆସିବା ପୂର୍ବରୁ ଯେଉଁ ନରେନ୍ଦ୍ର ମୋଦି ସରକାର ଯେଉଁ ଲୋକଙ୍କୁ କହିଥିଲେ ବାର୍ଷିକ 2 କୋଟି ବେକାରୀ ଯୁବକଙ୍କୁ ନିଯୁକ୍ତି ଦେବେ, ବିଦେଶର କଳା ଟଙ୍କା ଅଛି ତାକୁ ଫେରାଇ ଆଣିବେ ଏବଂ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବେ, ଆଚ୍ଛା ଦିନ ଆସିବ, ଏ ସ୍ଲୋଗାନ ନରେନ୍ଦ୍ର ମୋଦି ଦେଇଥିଲେ। କିନ୍ତୁ ଆଜି ନରେନ୍ଦ୍ର ମୋଦି ସରକାର ଲୋକଙ୍କୁ ଠକିଛନ୍ତି, ଲୋକଙ୍କ ସହିତ ବେଇମାନ କରିଛନ୍ତି, ଲୋକଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। ଆଜି ଶ୍ରମିକ କୃଷକର ଆଜି ତାଙ୍କର ଦୁଃଖ ସୁଖ ବୁଝିବା ପରିବର୍ତ୍ତେ ଆଜି 4ଟି ଶ୍ରମିକ ବିରୋଧୀ 4ଟି ଶ୍ରମ କୋର୍ଟକୁ ଆଜି ଆଦାନୀ ଅମ୍ବାନୀ ସପକ୍ଷରେ 4ଟି କୋର୍ଟ କରିଛନ୍ତି। ଏବଂ ଆପଣମାନେ ଜାଣିଥିବେ ଦିଲ୍ଲୀ ରାଜରାସ୍ତାରେ ଆଜିକୁ 10 ମାସ ହୋଇଗଲା, ଦୀର୍ଘ 10 ମାସ ହେବ ସଂଯୁକ୍ତ କିଷାନ ମୋର୍ଚ୍ଚା ଆଜି ବସିଛି 3ଟି କୃଷି କଳା ଆଇନ ବିରୁଦ୍ଧରେ, ଯେଉଁଟାକି ଭାରତବର୍ଷର ସ୍ୱାଧୀନ ଭାରତବର୍ଷର ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି ହୋଇଛି ଯେ ଭାରତବର୍ଷର ଅନ୍ନଦାତା ଆଜି ରାଜରାସ୍ତାରେ, ଯିଏ ଶ୍ରମିକ ଏ ଦେଶକୁ ନିର୍ମାଣ କରୁଛି, ଯିଏ କୃଷକ ଆମକୁ ଅନ୍ନ ଯୋଗାଉଛି, ସିଏ ଆଜି ଭାରତବର୍ଷରେ ଆଜି ରାଜରାସ୍ତାରେ। ଏହି କଳା ଆଇନ ପାଇଁ ଭାରତବର୍ଷର ସଂଯୁକ୍ତ କିଷାନ ମୋର୍ଚ୍ଚା, ଭାରତବର୍ଷର ତମାମ 140 କୋଟି ମେହନତୀ ମଣିଷ ଆଜି ଡାକରା ଦେଇଛନ୍ତି। ଆଜି 12 ଘଣ୍ଟିଆ ଡାକରା, ସେପ୍ଟେମ୍ବର 27 ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମେ ଭଦ୍ରକର CPIML, AICCTU, AIKM ପକ୍ଷରୁ ତମାମ ସକାଳ 6ରୁ ପୁଣି ସନ୍ଧ୍ୟା 6 ପର୍ଯ୍ୟନ୍ତ ଏଠି ଅକଚକ ଆଜି ସବୁ ବନ୍ଦ ରହିବ, ଗାଡି ମୋଟର ବନ୍ଦ ରହିବ, ତମାମ ପିକେଟିଂ ଚାଲିବ, ଯେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ସରକାର ଏ 3ଟି କଳା ଆଇନକୁ ପ୍ରତ୍ୟାହାର ନ କରିଛନ୍ତି ସେ ପର୍ଯ୍ୟନ୍ତ ଭାରତବର୍ଷର ବାରମ୍ବାର ରାସ୍ତା ଅବରୋଧ ହେବ, ବାରମ୍ବାର ଚକଧାମ ହେବ, ବାରମ୍ବାର ଭାରତ ବନ୍ଦ ଡାକରା ଦିଆଯିବ, ଯେ ପର୍ଯ୍ୟନ୍ତ କଳା ଆଇନ ପ୍ରତ୍ୟାହାର ନ ହୋଇଛି ସେହି ପର୍ଯ୍ୟନ୍ତ ଭାରତବର୍ଷର କୃଷକ ଶ୍ରେଣୀ, ଶ୍ରମିକ ଶ୍ରେଣୀ, ଛାତ୍ର ସମାଜ, ଯୁବକ ସମାଜ, ମହିଳାମାନେ ଭାରତବର୍ଷର ଯେଉଁ ଦୁର୍ବାର ରକ୍ତ ଖେଇ ଲଢ଼େଇ କରିବେ ତା ପାଇଁ ନରେନ୍ଦ୍ର ମୋଦି ସରକାର ଦାୟୀ ରହିବେ। ଇନକ୍ଲବ ଜିନ୍ଦାବାଦ, ଲାଲ ଝଣ୍ଡା ଲାଲ ସଲାମ, ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ, CPIML, AICCTU, AIKM, ଭଦ୍ରକ ଜିଲ୍ଲା କମିଟି ଜିନ୍ଦାବାଦ। ସହରର ବନ୍ଥ ଛକଠାରେ କର୍ମୀମାନେ ପିକେଟିଂ କରିବା ସହ ଷୋହଳ ନମ୍ବର ଜାତୀୟ ରାଜପଥର ଓଭରବ୍ରିଜ୍ ନିକଟରେ ଜାତୀୟ ରାଜପଥ ଅବରୋଧ କରି ଗାଡ଼ି ଚଳାଚଳକୁ ମଧ୍ୟ ବନ୍ଦ କରିଥିଲେ। ଅତ୍ୟାବଶ୍ୟକ ସେବା ଛାଡ଼ି ସହର ଭିତରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ ହୋଇ କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ କୃଷି ଆଇନକୁ ବିରୋଧରେ ନାରାବାଜି ଦେଇଛନ୍ତି। 3ଗୋଟି କୃଷକ ଆଇନକୁ ବିରୋଧ କରିବା ସହ ବିଦ୍ୟୁତ୍ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି କୃଷକ ସଂଗଠନ। ସୂଚନା, ଚାଷୀ ଓ ସାଧାରଣ ଜନତାଙ୍କ ପାଇଁ ଦୀର୍ଘ 10 ମାସ ଧରି କେନ୍ଦ୍ର ଦ୍ୱାରା ପାରିତ କୃଷି ଓ ବିଦ୍ୟୁତ୍ ଆଇନ ପ୍ରତ୍ୟାହାର କରାଯାଉ ବୋଲି ସମ୍ପୃକ୍ତ କୃଷକ ମୋର୍ଚ୍ଚା ଦାବି କରିଛନ୍ତି। ଭଦ୍ରକରୁ ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।